ଆପଣ ନାଁ କ'ଣ ସାର୍? ସାର୍ ମୋ ନାଁ ଚିତ୍ତରଞ୍ଜନ ପାତ୍ର। ଆପଣ କ'ଣ କରନ୍ତି? ଆଜ୍ଞା ଚାଷ କରେ। କେଉଁଠୁ ଆପଣ 108 ଆମ୍ବୁଲାନ୍ସ ବିଷୟରେ ଶୁଣିଲେ? ସାର୍ ଟିଭିରୁ ଦେଖିକି 108 ଆମ୍ବୁଲାନ୍ସ ମୋତେ ଜାଣିଥିଲି। କେବେ ଆପଣ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ? ସାର୍ ଗତ ମାସ ହୋଲି ଦିନରେ 108କୁ କଲ୍ କରିଥିଲି। କାହିଁ କଲ୍ କରିଥିଲେ? ସାର୍ ସାନ ଭଉଣୀ ଦେହ ବହୁତ ଅସୁସ୍ଥ ଥିଲା, ଆଉ ସେ ସମୟରେ କୌଣସି ଗାଡ଼ି ନଥିଲା, 108 ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଥିଲି। କେତେ ସମୟରେ ଆସି ଆମ୍ବୁଲାନ୍ସ ପହଞ୍ଚିଥିଲା? ସାର୍ 2 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। କିପରି ଅଛନ୍ତି ଆପଣଙ୍କ ଭଉଣୀ? ବହୁତ ସୁସ୍ଥ ଅଛନ୍ତି ଏବେ। କିପରି ଲାଗିଲା ଆମମାନଙ୍କ ସେବା ଆଉ ପିଲାମାନଙ୍କ ବ୍ୟବହାର? ବହୁତ ଭଲ ଲାଗିଲା। ପିଲାମାନେ ଆମକୁ ଆମ୍ବୁଲାନ୍ସରେ ନେଇକି ଆଡ଼ମିସନ୍ କରେଇଲେ, ଆମକୁ ସେଠି ହେଲ୍ପ କଲେ, ଆମେ ଜାଣିନଥିଲୁ କେମିତି କ'ଣ କରାଯିବ, ଆମକୁ ବହୁତ ସାହାଯ୍ୟ କଲେ। ଆପଣ ଅନ୍ୟମାନଙ୍କୁ ଉତ୍ସାହ କରିବେ 108 ଆମ୍ବୁଲାନ୍ସ? ଆଜ୍ଞା, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ 108 ଆମ୍ବୁଲାନ୍ସକୁ ଡାକିପାରିବେ, ଆଉ ସେବା ବି ପାଇପାରିବେ। ଆଉ କିଛି କହିବେ ସାର୍ 108 ଆମ୍ବୁଲାନ୍ସ ବିଷୟରେ? ଆଜ୍ଞା ସାର୍, ବହୁତ ବଢ଼ିଆ ସେବାଟି, ଆଉ ଯେଉଁ ମୁହୂର୍ତ୍ତରେ ଅସୁବିଧା ପଡ଼ୁଛି ରାତି ଅଧରେ, ଯେଉଁ ମୁହୂର୍ତ୍ତରେ ବି ପଡ଼ୁଛି ଆମ୍ବୁଲାନ୍ସକୁ ଫୋନ୍ କଲେ ବହୁତ ଶୀଘ୍ର ବି ଆସି ପହଞ୍ଚିକିରି ସେବା ଯୋଗାଇ ପାରୁଛନ୍ତି। ଧନ୍ୟବାଦ।